Hello dear student, welcome back to our favorite channel. So students, ଆଜି ଆମେ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦର କିଛି ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିବା, +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ। ଏବେ ଦେଖିନେବା। ମୁଁ ଆପଣମାନଙ୍କର ଟାଇମ୍ ଆଉ ୱେଷ୍ଟ କରିବି ନାହିଁ ଏବଂ ୱେଷ୍ଟ ନ କରି ଆମେ MCQ question ଆମେ ଏମିତି ଡିସ୍କସନ୍ କରିବାନି, ଡାଇରେକ୍ଟ ଆନ୍ସର୍ଟିକୁ ହିଁ ଦେଖିନେବା। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି ବା ଆସିଥାନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ଏଇଆ ବେନିଫିଟ୍ ହେବ ଯେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଦେଖିନେବା ଏବେ। କାହା ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ ଥିଲା? କାହା ଦୃଷ୍ଟିର ଅନ୍ତହୀନ ଦିଗ୍ବଳୟ ଥିଲା ନା ସଞ୍ଜୟଙ୍କର। କାହାର ନା ସଞ୍ଜୟଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ? ମହାଭାରତ ଯୁଦ୍ଧରେ ଏକମାତ୍ର ସତ୍ୟ କ'ଣ ନା ଭଗବାନ ଶ୍ରୀକୃଷ୍ଣ। ଏହାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ମହାଭାରତ। ଦେଖନ୍ତୁ ଷ୍ଟୁଡେଣ୍ଟ, ଏଇଠି କ୍ୱେଶ୍ଚିନ୍ଟିକୁ କ'ଣ ରିପିଟ୍ ହେଇଯାଇଛି। ଆପଣମାନେ ଆଉ ଏଇ କ୍ୱେଶ୍ଚିନ୍ଟାକୁ ନ ଦେଖି ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କାହାର ଦୃଷ୍ଟିହୀନ ପରବ୍ୟାପ୍ତ ଅନ୍ଧକାର ଥିଲା? କାହାର ନା ଧୃତରାଷ୍ଟ୍ରଙ୍କର। କାହାର ନା ଧୃତରାଷ୍ଟ୍ରଙ୍କର। 4 ନମ୍ବର କ୍ୱେଶ୍ଚିନ୍ ଅଛି, ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? କିଏ ନା ସଞ୍ଜୟ ବର୍ଣ୍ଣନା କରୁଥିଲେ। ତାପରେ ଆମର ଅଛି, ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତ ସମରକୁ ଦେଖିପାରୁଥିଲେ? କାହା ବଳରେ ନା ଦିବ୍ୟ ଦୃଷ୍ଟି। ତାଙ୍କର ଯେଉଁ ଦିବ୍ୟ ଦୃଷ୍ଟି ଥିଲା ସଞ୍ଜୟଙ୍କର, ସେ ସେହି ଦିବ୍ୟ ଦୃଷ୍ଟି ବଳରେ କ'ଣ ଦୂରରେ ଘଟୁଥିବା ମହାଭାରତର ଯେଉଁ ସମର, ତାକୁ ଦେଖିପାରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? କାହା ଆଗରେ ନା ଧୃତରାଷ୍ଟ୍ରଙ୍କ ଆଗରେ। ତାପରେ ଆମର ଅଛି, କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? କାହାର ନା ଶ୍ରୀକୃଷ୍ଣଙ୍କର। ଏହାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, କାହା ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? ଅର୍ଜୁନଙ୍କର। କାହାର ନା ଅର୍ଜୁନଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ନା ପ୍ରହେଳିକା ସହିତ। ଏହାପରେ ଅଛି, ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଶିକ୍ଷା କେଉଁଭଳି ଥିଲା? ମହାଜ୍ଞାନ ଲୋକ। ଏହାପରେ ଅଛି, ଅର୍ଜୁନଙ୍କର ହାତମୁଠା କେଉଁପରି ଟାଣ ହୋଇଗଲା? କାହାପରି ନା ବଜ୍ର ପରି। ବଜ୍ର ପରି ଟାଣ ହୋଇଗଲା। ଏହାପରେ ଅଛି, ତାଙ୍କ ହୃଦୟ କ'ଣ ବୋଲି କଠିନ ହୋଇଗଲା? ନା ଲୌହ ପିଣ୍ଡ ପରି କଠିନ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? କେଉଁ ଧର୍ମ ନା କ୍ଷତ୍ରିୟ ଧର୍ମ ସମ୍ମତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କିଏ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଛିନ୍ନ କରେ ନାହିଁ? କିଏ ନା ଶସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅଗ୍ନି କାହାକୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ରହିଛି, ଅଗ୍ନି କାହାକୁ ଭସ୍ମ କରିପାରେ ନାହିଁ? ନା ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ ଅଗ୍ନି ଭସ୍ମ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ନା ବାସୁଦେବ ଶ୍ରୀକୃଷ୍ଣ ହିଁ ଏକମାତ୍ର ସତ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, କୁରୁ ସୈନ୍ୟ ବ୍ୟୁହ ଆଡ଼େ କିଏ ରଥ ଧୀରେ ମୁହାଁଇଲେ? କିଏ ନା ଶ୍ରୀକୃଷ୍ଣ ମୁହାଁଇଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? ନା ନିଷ୍ଠୁର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ନା ଧୃତରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? ଧୃତରାଷ୍ଟ୍ରକୁ ସମ୍ବୋଧନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଜା, ପ୍ରଜା, ସେନାପତି, ସୈନ୍ୟ, ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ? କେଉଁଠାକୁ ନା ପୃଥିବୀକୁ। ରହିଲା, ଏଇଠି କ୍ୱେଶ୍ଚିନ୍ ଆମର ସମସ୍ତ ଶେଷ ହୋଇଯାଇଛି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.